ସବସ୍କ୍ରାଇବ କରନ୍ତୁ ଏହି ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆକୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଜିର ଭିଡ଼ିଓ ଇମ୍ପୋର୍ଟାଣ୍ଟ ଜିକେ, ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓଡ଼ିଶାକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଜିକେ, ଆସନ୍ତୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର ଏକ, ହାଉ ମେନି ତହସିଲ୍ସ ଇଜ୍ ଆସୋସିଏଟେଡ୍ ଇନ୍ ଓଡ଼ିଶା। ଓଡ଼ିଶାରେ କେତୋଟି ତହସିଲ ଅଛି? ଏହାର ଉତ୍ତର ହେଉଛି ଅପ୍ସନ୍ ସି, 316। ତେବେ ମନେ ରଖନ୍ତୁ, ଓଡ଼ିଶାରେ 316ଟି ତହସିଲ ଅଛି। ଦେଖନ୍ତୁ ଏଠାରେ ଗୋଟିଏ ଟେବୁଲ ଶୋ କରୁଛି, ଧ୍ୟାନର ସହିତ ଏହି ଟେବୁଲକୁ ଦେଖନ୍ତୁ। ନମ୍ବର ଅଫ୍ ଡିଷ୍ଟ୍ରିକ୍ଟସ୍ ବା ଜିଲ୍ଲାର ସଂଖ୍ୟା, କେତୋଟି ଜିଲ୍ଲା ଅଛି? 30। ନମ୍ବର ଅଫ୍ ସବ୍ ଡିଭିଜନ୍, ସଦର ମହକୁମା, କେତୋଟି ସଦର ମହକୁମା ଅଛି? 58ଟି। ନମ୍ବର ଅଫ୍ ତହସିଲ୍ସ, କେତୋଟି ତହସିଲ ଅଛି? 316ଟି ତହସିଲ। ନମ୍ବର ଅଫ୍ ବ୍ଲକ୍, କେତୋଟି ବ୍ଲକ୍ ଅଛି? 314। ବର୍ତ୍ତମାନ ଆଲୋଚନା ହେଉଥିବା ଟପିକ୍ଟି ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। ଜିଲ୍ଲା ସଂଖ୍ୟା 30, ସଦର ମହକୁମା 58ଟି, ତହସିଲ ସଂଖ୍ୟା ହେଉଛି 316, ବ୍ଲକ୍ ସଂଖ୍ୟା ହେଉଛି 314। 2, ଦୁତି ଚାନ୍ଦ ଇଜ୍ ଆସୋସିଏଟେଡ୍ ୱିଥ୍ ଡ୍ୟାସ୍। ଦୁତି ଚାନ୍ଦ କେଉଁ କ୍ଷେତ୍ର ସହ ସମ୍ପର୍କିତ? ଏହାର ଉତ୍ତର ଅପ୍ସନ୍ ବି, ଆଥଲେଟିକ୍ସ। ଆପଣ ଭିଡ଼ିଓରେ ଦେଖୁଥିବା ଫଟୋ ହେଉଛି ଦୁତି ଚାନ୍ଦଙ୍କର। ଏଠାରେ ଦୁତି ଚାନ୍ଦଙ୍କ ବିଷୟରେ କିଛି ଅଧିକ କଥା ଆସନ୍ତୁ ଜାଣିବା। ଦୁତି ଚାନ୍ଦ ଏସିଆନ୍ ଗେମ୍ସ 2018ରେ 100 ମିଟର ରେସ୍ରେ ରୌପ୍ୟ ପଦକ ପାଇଥିଲେ। ତେବେ ଏଠାରେ ଜାଣି ରଖନ୍ତୁ, ଏସିଆନ୍ ଗେମ୍ସ 2018 କେଉଁଠାରେ ଆୟୋଜିତ ହୋଇଥିଲା? ତେବେ ଜାଣି ରଖନ୍ତୁ, ଏସିଆନ୍ ଗେମ୍ସ 2018 ଇଣ୍ଡୋନେସିଆର ଜାକର୍ତ୍ତା ଓ ପାଲମ୍ବାଙ୍ଗ ସହରରେ ଆୟୋଜିତ ହୋଇଥିଲା। ପ୍ରଶ୍ନ ନମ୍ବର 3, ହରିଶ୍ଚନ୍ଦ୍ର ଯୋଜନା ୱାଜ୍ ଷ୍ଟାର୍ଟେଡ୍ ଇନ୍ ଓଡ଼ିଶା ଡ୍ୟାସ୍। ହରିଶ୍ଚନ୍ଦ୍ର ଯୋଜନା ଓଡ଼ିଶାରେ କେବେଠାରୁ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି ଅପ୍ସନ୍ ଡି, 2013। ତେବେ ମନେ ରଖନ୍ତୁ, 2013 ମସିହାରୁ ହରିଶ୍ଚନ୍ଦ୍ର ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଥିଲା। ତେବେ ଜାଣି ରଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ଅନଗ୍ରସର ତଥା ହରିଜନ ପରିବାରର ସଦସ୍ୟଙ୍କର ଅନ୍ତିମ ସଂସ୍କାର ସମୟରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ଅର୍ବାନ୍ ଏରିଆ ବା ସହରାଞ୍ଚଳ ପାଇଁ ଏହି ଆର୍ଥିକ ସହଯୋଗ 3000 ଟଙ୍କା, ରୁରାଲ୍ ଏରିଆ ବା ଗ୍ରାମାଞ୍ଚଳ ପାଇଁ ଏହି ଆର୍ଥିକ ସହଯୋଗ 2000 ଟଙ୍କା। ବୁଝିପାରିନଥିବେ, ଆଉ ଥରେ କହୁଛି, ହରିଶ୍ଚନ୍ଦ୍ର ଯୋଜନାରେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ 2000 ଟଙ୍କା ମିଳିଥାଏ, ସହରାଞ୍ଚଳ ଲୋକମାନଙ୍କ ପାଇଁ ଏହି ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥାଏ। ପ୍ରଶ୍ନ ନମ୍ବର 4, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଇନକରେକ୍ଟ, କେଉଁ ଉକ୍ତିଟି ଠିକ୍ ନୁହେଁ? ଅଲ୍ଟରନେଟ୍ ନେମ୍ସ ପର୍ସନାଲିଟି, ଦେଖନ୍ତୁ ଦୁଇପଟେ ଦୁଇଟି କଲମ୍ କରାହୋଇଛି, ଦେଖନ୍ତୁ ଏଠାରେ କେଉଁଟି ଠିକ୍ ନୁହେଁ। ଉତ୍ତରଟି ହେଉଛି ଅପ୍ସନ୍ ଡି, ଗୀତି କବି ବୈଷ୍ଣବ ଚରଣ ପାଣି। ଏହି ଉକ୍ତିଟି ଠିକ୍ ନୁହେଁ, କାରଣ ଗୀତି କବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ମନେ ରହିଲା ତ, ଗୀତି କବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ତେବେ ଅନ୍ୟ ଅପ୍ସନ୍ ଗୁଡ଼ିକ ଠିକ୍ ଅଛି, ଅନ୍ୟ ଅପ୍ସନ୍ ଗୁଡ଼ିକୁ ମଧ୍ୟ ମନେ ରଖନ୍ତୁ। ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ, ପ୍ରକୃତି କବି ହେଉଛନ୍ତି ଗଙ୍ଗାଧର ମେହେର, ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂ। ଆଲୋଚନା ହେଉଥିବା ଟପିକ୍ଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଅନୁରୋଧ ମନେ ରଖନ୍ତୁ। ଆସନ୍ତୁ ଏଠାରେ କିଛି ଅଧିକ କଥା ଜାଣିବା, କେଉଁ ବ୍ୟକ୍ତି କେଉଁ ଉପାଧି ଧାରଣ କରିଛନ୍ତି? ଗୋପବନ୍ଧୁ ଦାସ ଉତ୍କଳମଣି ଉପାଧି ପାଇଛନ୍ତି, ମଧୁସୂଦନ ଦାସ ଉତ୍କଳ ଗୌରବ ଉପାଧି ପାଇଛନ୍ତି, ସୁଭାଷ ଚନ୍ଦ୍ର ବୋଷ ନେତାଜୀ ଉପାଧି ପାଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଉତ୍କଳ କେଶରୀ ଉପାଧି ପାଇଛନ୍ତି, ସାରଳା ଦାସ ଆଦିକବି ଉପାଧି ପାଇଛନ୍ତି, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପାଧି ପାଇଛନ୍ତି, ବଳଦେବ ରଥ କବି ସୂର୍ଯ୍ୟ ଉପାଧି ପାଇଛନ୍ତି, ଫକୀରମୋହନ ସେନାପତି ବ୍ୟାସକବି ଉପାଧି ପାଇଛନ୍ତି, ଗଙ୍ଗାଧର ମେହେର ସ୍ୱଭାବକବି ଉପାଧି ପାଇଛନ୍ତି, ରାଧାନାଥ ରାୟ କବିବର ଉପାଧି ପାଇଛନ୍ତି, କୁନ୍ତଳ କୁମାରୀ ସାବତ ଉତ୍କଳ ଭାରତୀ ଉପାଧି ପାଇଛନ୍ତି, ଗୌରୀ ଶଙ୍କର ରାୟ କର୍ମବୀର ଉପାଧି ପାଇଛନ୍ତି, ଚିନ୍ତାମଣି ମହାନ୍ତି କବି ଶେଖର ଉପାଧି ପାଇଛନ୍ତି, କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳ ଉପାଧି ପାଇଛନ୍ତି, କାଳୀଚରଣ ପଟ୍ଟନାୟକ କବିଚନ୍ଦ୍ର ଉପାଧି ପାଇଛନ୍ତି, ଶ୍ୟାମସୁନ୍ଦର ଦାସ କିଶୋର କବି ଉପାଧି ପାଇଛନ୍ତି,
ବାଞ୍ଛାନିଧି ଶତପଥୀ କଳାନିଧି ଉପାଧି ପାଇଛନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଉପାଧି ପାଇଛନ୍ତି, ବୀରକିଶୋର ଦାସ ଜାତୀୟ କବି ଉପାଧି ପାଇଛନ୍ତି, ମାୟାଧର ମାନସିଂ ପ୍ରେମିକ କବି ଉପାଧି ପାଇଛନ୍ତି, ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ କବି ଉପାଧି ପାଇଛନ୍ତି, ଭୀମ ଭୋଇ ସନ୍ଥ କବି ଉପାଧି ପାଇଛନ୍ତି, ନିମାଇ ଚରଣ ହରିଚନ୍ଦନ ବାଣୀକଣ୍ଠ ଉପାଧି ପାଇଛନ୍ତି, ବୈଷ୍ଣବ ପାଣି ଗଣକବି ଉପାଧି ପାଇଛନ୍ତି, ଗୋପାଳକୃଷ୍ଣ ପଟ୍ଟନାୟକ ଗୀତ କବି ଉପାଧି ପାଇଛନ୍ତି, ହରିନାଥ ଗାୟକ ରତ୍ନ ଉପାଧି ପାଇଛନ୍ତି, ନିରଞ୍ଜନ କର ଗାୟକ ଶିରୋମଣି ଉପାଧି ପାଇଛନ୍ତି, ରଘୁନାଥ ପାଣିଗ୍ରାହୀ ସୁରମଣି ଉପାଧି ପାଇଛନ୍ତି, ଭିକାରୀ ବଳ ଭଜନ ସମ୍ରାଟ ଉପାଧି ପାଇଛନ୍ତି, ମଧୁସୂଦନ ରାଓ ଭକ୍ତ କବି ଉପାଧି ପାଇଛନ୍ତି, ସଂଯୁକ୍ତା ପାଣିଗ୍ରାହୀ ନୃତ୍ୟ ପ୍ରବୀଣା ଉପାଧି ପାଇଛନ୍ତି, ଜଗନ୍ନାଥ ବେହେରା ଗାୟକ ଭାସ୍କର ଉପାଧି ପାଇଛନ୍ତି, ବାଳକୃଷ୍ଣ ଦାସ ଗାୟକ ସୁଧାକର ଉପାଧି ପାଇଛନ୍ତି, କାହ୍ନୁଚରଣ ପତି ଶର୍ମା ଗାୟକ ରତ୍ନାକର ଉପାଧି ପାଇଛନ୍ତି, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ଉପାଧି ପାଇଛନ୍ତି, ଡକ୍ଟର କୁଞ୍ଜବିହାରୀ ଦାସ ଲୋକରତ୍ନ ଉପାଧି ପାଇଛନ୍ତି, ବିଶ୍ୱନାଥ ମିଶ୍ର ଉତ୍କଳ ରତ୍ନ ଉପାଧି ପାଇଛନ୍ତି, ପଦ୍ମଚରଣ ପଟ୍ଟନାୟକ ଉତ୍କଳ ଭୀମ ଉପାଧି ପାଇଛନ୍ତି, ଜଗନ୍ନାଥ ଦାସ ଅତିବଡ଼ି ଉପାଧି ପାଇଛନ୍ତି, ରଘୁନାଥ ପଣ୍ଡା ନାଟ୍ୟାଚାର୍ଯ୍ୟ ଉପାଧି ପାଇଛନ୍ତି, ଅଶ୍ୱିନୀ କୁମାର ଘୋଷ ନାଟ୍ୟ ଭାରତୀ ଉପାଧି ପାଇଛନ୍ତି, ବିଜୁ ପଟ୍ଟନାୟକ ଭୂମିପୁତ୍ର ଉପାଧି ପାଇଛନ୍ତି, ନନ୍ଦ କିଶୋର ବଳ ପଲ୍ଲୀକବି ଉପାଧି ପାଇଛନ୍ତି, ଗୋଦାବରୀ ସହ ମିଶ୍ର ଗାଥା କବି ଉପାଧି ପାଇଛନ୍ତି, କୁନ୍ତଳା କୁମାରୀ ସାବତ ନାରୀ କବି ଉପାଧି ପାଇଛନ୍ତି, ଭଗବାନ ପତି କୋକିଳ କବି ଉପାଧି ପାଇଛନ୍ତି, ଗୋଦାବରୀ ସହ ମହାପାତ୍ର ବ୍ୟଙ୍ଗ କବି ଉପାଧି ପାଇଛନ୍ତି, ରବି ସିଂ ବିପ୍ଳବୀ କବି ଉପାଧି ପାଇଛନ୍ତି, ହରିକୃଷ୍ଣ ପୁରୋହିତ କବିରାଜ ଉପାଧି ପାଇଛନ୍ତି, ପୁରୁଷୋତ୍ତମ ମିଶ୍ର କବି ରତ୍ନ ଉପାଧି ପାଇଛନ୍ତି, ଗୋପୀନାଥ ପାତ୍ର କବି ଭୂଷଣ ଉପାଧି ପାଇଛନ୍ତି, ଗୋପାଳକୃଷ୍ଣ ପଟ୍ଟନାୟକ କବି କଳାହଂସ ଉପାଧି ପାଇଛନ୍ତି। ଏବେ ଆପଣ ଜାଣିଲେ କେଉଁ ବ୍ୟକ୍ତି କେଉଁ ଉପାଧି ପାଇଛନ୍ତି। ତେବେ ଏହି ଟପିକଟି ଅତି ଗୁରୁତ୍ୱପୂର୍ଣ୍ଣ, ଏଥିରୁ ଆପଣ ନିଶ୍ଚିତ ଭାବରେ ଏକ ମାର୍କ ପାଇପାରିବେ। ପ୍ରଶ୍ନ ନମ୍ବର 5, ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ ଇଜ୍ ଲୋକେଟେଡ୍ ଆଟ୍ ଡ୍ୟାସ୍, ଓଡ଼ିଶା ରାଜ୍ୟ ସମୁଦ୍ରୀୟ ସଂଗ୍ରହାଳୟ କେଉଁଠାରେ ଅଛି। ଏହାର ଉତ୍ତର ହେଉଛି ଅପ୍ସନ୍ ସି, କଟକ। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି ଏହି ହେଉଛି ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ କଟକ। ପ୍ରଶ୍ନ ନମ୍ବର 6, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ କରେକ୍ଟ, କେଉଁ ଉକ୍ତିଟି ଠିକ୍ ନାହିଁ। ଉତ୍ତରରେ ଦେଖନ୍ତୁ କିଛି ବ୍ୟକ୍ତିବିଶେଷଙ୍କ ନାମ ଓ ସେମାନଙ୍କର ଅନ୍ୟ ନାମ ପ୍ରଦାନ କରାଯାଇଛି, ସେଥିମଧ୍ୟରୁ ଆପଣଙ୍କୁ ଠିକ୍ ଉତ୍ତରଟି ବାଛିବାର ଅଛି। କେଉଁ ଉତ୍ତର ଯୋଡ଼ିଟି ଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପ୍ସନ୍ ସି, ଉତ୍କଳ ରତ୍ନ ଧନେଶ୍ୱର ମହାପାତ୍ର, ଏହି ଯୋଡ଼ିଟି ଆଦୌ ଠିକ୍ ନୁହଁ। ତେବେ ଅନ୍ୟ ଅପ୍ସନ୍ ଗୁଡ଼ିକ ଠିକ୍ ଅଛି, ଏହା ଉପରେ ନଜର ପକାନ୍ତୁ। ଉତ୍କଳମଣି ଗୋପବନ୍ଧୁ ଦାସ, ଏହି ଉକ୍ତିଟି ଠିକ୍ ଅଛି। ଅପ୍ସନ୍ ବି ଥିଲା ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଏହି ଉକ୍ତିଟି ମଧ୍ୟ ଠିକ୍ ଅଛି। ଅପ୍ସନ୍ ଡି ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମ, ଏହି ଉକ୍ତିଟି ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି। ତେବେ ଆପଣଙ୍କ ଅନୁରୋଧ, ଠିକ୍ ଉକ୍ତି ଗୁଡ଼ିକୁ ମନେ ରଖନ୍ତୁ, ଭୁଲ ଉକ୍ତିଟିକୁ ମଧ୍ୟ ମନେ ରଖନ୍ତୁ, ତାର କରେକ୍ସନ୍ କ'ଣ ହେଲା ସେ ଉତ୍ତରଟିକୁ ମଧ୍ୟ ନିଶ୍ଚିତ ଭାବରେ ମନେ ରଖନ୍ତୁ। ପ୍ରଶ୍ନ ନମ୍ବର 7, ସାଧନାର ପଥେ ଇଜ୍ ଆନ୍ ଅଟୋବାୟୋଗ୍ରାଫି ରିଟେନ୍ ବାଇ ଡ୍ୟାସ୍, ସାଧନାର ପଥେ ଆତ୍ମଜୀବନୀ କାହା ଦ୍ୱାରା ଲିଖିତ। ଏହାର ଉତ୍ତର ଅପ୍ସନ୍ ବି, ଡକ୍ଟର ହରେକୃଷ୍ଣ ମହତାବ। ତେବେ ମନେ ରଖନ୍ତୁ, ସାଧନାର ପଥେ ଏକ ଆତ୍ମଜୀବନୀ ଅଟେ, ଏହା ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ। ପ୍ରଶ୍ନ ନମ୍ବର 8, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଫାଷ୍ଟ ଓଡ଼ିଆ ଓମେନ୍ସ ମାଗାଜିନ୍, ଓଡ଼ିଶାରେ ନାରୀମାନଙ୍କ ଲାଗି ପ୍ରଥମ ମାଗାଜିନ୍ର ନାମ କ'ଣ। ଏହାର ଉତ୍ତର ଅପ୍ସନ୍ ସି, ଆଶା।
ତେବେ ମନେ ରଖନ୍ତୁ, ଆଶା ଏକ ମାଗାଜିନ୍ ଅଟେ ଯାହାକି ଓଡ଼ିଶାର ପ୍ରଥମ ନାରୀମାନଙ୍କ ଲାଗି ମାଗାଜିନ୍ ଅଟେ। ପ୍ରଶ୍ନ ନମ୍ବର 9। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଇଜ୍ ଲୋକେଟେଡ୍ ଇନ୍ ଡ୍ୟାଶ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠାରେ ଅଛି? ଏହାର ଉତ୍ତର ଅପ୍ସନ୍ ସି, ସମ୍ବଲପୁର। ତେବେ ମନେ ରଖନ୍ତୁ, ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ସମ୍ବଲପୁରରେ ଅଛି। ଆଲୋଚନା ହେଉଥିବା ପ୍ରଶ୍ନ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଓଡ଼ିଶାର କେଉଁ କେଉଁ ସ୍ଥାନରେ ଷ୍ଟାଡିୟମ ଅଛି। ସମ୍ବଲପୁରରେ ଅଛି ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ, ଯାହାକି କ୍ରିକେଟ୍ ଖେଳ ପାଇଁ। ଭୁବନେଶ୍ୱରରେ ଅଛି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ଯାହାକି ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ହକି ପାଇଁ। ଭୁବନେଶ୍ୱରରେ ଅଛି ଭାଉ ସାହେବ ଗ୍ରାଉଣ୍ଡ, ଯାହାକି କ୍ରିକେଟ୍ ଖେଳ ପାଇଁ। କଟକରେ ଅଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ଯାହାକି ଜିମ୍ନାଷ୍ଟିକ୍ ପାଇଁ। କଟକରେ ଅଛି ଡ୍ରିମ୍ସ ଗ୍ରାଉଣ୍ଡ, ଯାହାକି କ୍ରିକେଟ୍ ଖେଳ ପାଇଁ। ଭୁବନେଶ୍ୱରରେ ଅଛି କଳିଙ୍ଗ ଷ୍ଟାଡିୟମ, ଯାହାକି ହକି ଖେଳ ପାଇଁ। କଟକରେ ଅଛି ବାରବାଟୀ ଷ୍ଟାଡିୟମ, ଯାହାକି କ୍ରିକେଟ୍ ଖେଳ ପାଇଁ। ଭୁବନେଶ୍ୱରରେ ଅଛି କିଟ୍ ଷ୍ଟାଡିୟମ, ଯାହାକି କ୍ରିକେଟ୍ ଖେଳ ପାଇଁ। ଭୁବନେଶ୍ୱରରେ ଅଛି ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡିୟମ, ଯାହାକି କ୍ରିକେଟ୍ ଖେଳ ପାଇଁ। ଓଡ଼ିଶାରେ ଥିବା ଏହି ଷ୍ଟାଡିୟମ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ମନେ ରଖନ୍ତୁ, ଏଥିରୁ ମଧ୍ୟ ଏକ ମାର୍କର ପ୍ରଶ୍ନ ଆପଣଙ୍କୁ ଆସିପାରେ। ପ୍ରଶ୍ନ ନମ୍ବର 10। ସାହିତ୍ୟ ଦର୍ପଣ ଇଜ୍ ରିଟେନ୍ ବାଇ ଡ୍ୟାଶ। ସାହିତ୍ୟ ଦର୍ପଣ କାହା ଦ୍ୱାରା ଲେଖା ହୋଇଛି? ଏହାର ଉତ୍ତର ହେଉଛି ଅପ୍ସନ୍ ସି, ବିଶ୍ୱନାଥ କବିରାଜ। ଆଉ ଥରେ କହି ରଖୁଛି, ବିଶ୍ୱନାଥ କବିରାଜଙ୍କ ଦ୍ୱାରା ସାହିତ୍ୟ ଦର୍ପଣ ଲେଖା ହୋଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଏହି ଭିଡ଼ିଓ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଏକ୍ଜାମ୍ ପ୍ରିପାରେସନରେ ଏହି ଚ୍ୟାନେଲ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ। ଏହି ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆ ଓ ଅନ୍ୟ ଏକ ଚ୍ୟାନେଲ ପ୍ରଭୁ ଟ୍ୟୁଟୋରିଆଲ, ଏହି ଦୁଇଟି ଚ୍ୟାନେଲର ମିଳିତ ସହଯୋଗରେ ଆମେ ଖୋଲିଛୁ ଏକ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଷ୍ଟଡି ଗ୍ରୁପ, ଯାହାର ନାମ ହେଉଛି ମିଶନ ସକ୍ସେସ। ଆପଣଙ୍କର ସକ୍ସେସ ଦେଖିବା ଆମର ଇଚ୍ଛା। ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଦେଉଛି, ଆପଣ ସେଠାରେ କ୍ଲିକ୍ କରି ଆମ ଗ୍ରୁପ୍ରେ ଜଏନ୍ କରିପାରିବେ। ପ୍ରତିଦିନ ସନ୍ଧ୍ୟା 8ଟାରେ ଲିଭ୍ କ୍ଲାସ୍ ହେଉଛି, ଆପଣ ଏଥିରେ ମଧ୍ୟ ନିଶ୍ଚିତ ଭାବରେ ଯୋଗ ଦେଇପାରିବେ। ଏବେ ରହୁଛି, ଅଲ୍ ଦ ବେଷ୍ଟ, ଥ୍ୟାଙ୍କ୍ସ, ଜୟ ହିନ୍ଦ।